ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶାଳ ରାଲି ବର୍ଷ ବର୍ଷ ଧରି ଗଜପତି ଜିଲ୍ଲାରେ ଚାକିରି କରି ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀମାନଙ୍କ ସମ୍ପତ୍ତି ଯାଞ୍ଚ ସହ ବଦଳି ଦାବିରେ ବିଶାଳ ରାଲି ଦୁର୍ନୀତିଗ୍ରସ୍ତ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ପ୍ରକଳ୍ପ ନିର୍ଦ୍ଦେଶକ ଅନାମିଚରଣ ପାତ୍ର ବଦଳି ଦାବି ହୋଇଛି ଭାରତୀୟ ଜନତା ପାର୍ଟିର ଗଜପତି ଜିଲ୍ଲା ସଭାପତି ତଥା ପାଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏହି ରାଲିରେ ଆୟୋଜନ କରାଯାଇଥିଲା ଏହି ରାଲିରେ ବିଜେପିର ବିଭିନ୍ନ ବ୍ଲକରୁ ଶତାଧିକ ବିଜେପି କର୍ମୀ ଓ ନେତା ଯୋଗ ଦେଇଛନ୍ତି